ଶୟନ କକ୍ଷର ନିୟମ। ଖଟକୁ କେବେ କାନ୍ଥରେ ଲଗାଇ ପକାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାର ପରଦା ପକାଇ ଦିଅନ୍ତୁ। ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ ଧ୍ୟାନ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବା ବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। ଘଣ୍ଟା କାନ୍ଥରେ ଟାଙ୍ଗିଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ପୂଜା ଘର ଶୟନ କକ୍ଷରେ ରଖନ୍ତୁ ନାହିଁ। କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତି ପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର, ଚଢ଼େଇ ଚିତ୍ର, ରାଧାକୃଷ୍ଣଙ୍କର ଯୁଗଳ ଚିତ୍ର ରଖିପାରନ୍ତି। ଶୋଇବା ଘର ରଙ୍ଗ ହାଲକା ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମାରିକୁ ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ। ବ୍ଲୁ ଲାଇଟ୍ ରାତିରେ ଜଳାଇ ପାରନ୍ତି। ବାଥରୁମ୍ ଶୋଇବା ଘର ସହ ଥିଲେ ବାଥରୁମ୍ର ଦରବାରରେ ଘର କାନ୍ଥ ରଙ୍ଗର ଏକ ପରଦା ଟାଙ୍ଗି ଦିଅନ୍ତୁ। ଦୁଇଟି ଖଟକୁ ଏକାଠି ଯୋଡ଼ି ଶୁଅନ୍ତୁ ନାହିଁ। ଏହି ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ।